ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ। ଆଶୋଇର ଜନି ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେ ଯାବା ସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଘରୁ ପଲଗଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କଟି କଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ ତାହାର ପରଶେ ଏବେ ମୁଦିବେ ନୟନ। ତାହାର ପରଶେ ଏବେ ମୁଦିବେ ନୟନ।